dick. देखो देखो भाई गोपालपुर पटु गोपालपुर पटु देखो कि आज देखो ये जमी कौटा खेल भाया आज देखो देखो भाई मैंने देखो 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 से कमी आज कमी देखो एटा हूँ भाई मैंने बैतरणी नदी जो आम कुलीपिंदा सैड देख बढ़िया नारी पाखटा देख पानी तार ये देख उठाऊ देख बिलर भाई पवन जोर हो भिडियो करहुनि भाई मैंने जीक अच्छे से भाई मुझे दौड़ी जोर पवन पवन अति जोर रोच डर लगुच कई ना देख पूरा सूरा भाई देख साप भाई आई ହେଲା କଣ ଆମେ ତ ଆସି ଇଏ କଣ ରୋଷେଇ କରିବାକୁ ଯାଉଥିନୁ ଆଇଲା ଢଙ୍ଗା କଳା ଭମ୍ବର ଭଳିଆ ଆସିଲା ଆଉ ଆମେ କଣ କଲୁ ଘରେ ହଉଛି ସେମାନେ ତ ଘରେ ଥିନୁ ଘରେ ଥିନୁ ଘରେ ଯେତେବେଳେ ଭାଙ୍ଗିକିନି ଉଡ଼ିଗଲା ଛୋଟ ଛୁଆଙ୍କୁ ସବୁ ନେଇକିନି ବାହାରକୁ ପଳେଇ ଆଇନୁ ଆଉ ଦେଖିଲା ବେଳକୁ ଘରେ ଆପଣ ଛାଡ଼ିଲାକୁ ଆସିଲା ବେଳକୁ ଘରେ କିଛି ନାହିଁ ଲୁଗାପଟା ବି ସବୁ ଉଡ଼ି ଯାଇଛି ଆଉ ଏଇ ଗୋଟେ ନାତୁଣୀର ମୁଣ୍ଡ ଫାଟି ଯାଇଛି ଆଉ ହଉଛି ଗୋଟେ ନାତୁଣୀ ନାତିର ହଉଛି ତାର ଖଣ୍ଡିଆ ମଣ୍ଡିଆ ହେଇଯାଇଛି ଦୌଡ଼ିକିନି ଯିବା ଆସିବା କରୁନୁ ଆଉ ଏଇରକମ ସବୁ ହେଇଛି ଆଉ କ୍ଷତି କଣ ହେଇଛି ଜିନିଷପତ୍ର କଣ ଜିନିଷପତ୍ର କିଛି ଘରେ କିଛି ନାହିଁ ସବୁ ହାଣ୍ଡି ହାଟିଆ ସବୁ ଉଡି ଯାଇଛି ପୁରା ଭାଙ୍ଗିକିନି ସେପଟେ କାନ୍ଥ ବାହାରି ଯାଇଛି କେତେ ଲୋକଙ୍କର ଏଇଭଳିଆ ହେଇଛି ସେ ଆମ ନାତିର ନାତୁଣୀର ହେଇଛି କ୍ଷତି ହେଇଛି କେତେ ଘର ଭାଙ୍ଗିଛି ଚାରିଟା ଘର ଭାଙ୍ଗି ଯାଇଛି ଆସିଲା ଘିରି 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 କରି ବୁଲେଇକି ଆସିକି ବୁଲେଇକି ଆସିକି ଏକାଥରେ ଆମେ ଘରେ ବସିଥିନୁ ଏକାଥରେ ଭାଙ୍ଗି ପୁରା ଭାଙ୍ଗିକି ନେଇ ପଳେଇନୁ ନେଇ ପଳେଇ ସାରିଲା ପରେ ଛୁଆ ପିଲାଙ୍କୁ ଧରି ବାହାରକୁ ପଳେଇନୁ ଜିନିଷପତ୍ର କିଛି ନାହିଁ ଜିନିଷପତ୍ର ସବୁ ଉଡ଼େଇ ଆଡ଼େ ମାଂସପତ୍ର ସବୁ ନେଇକି ପଳେଇଲୁ ଆଚ୍ଛା ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରଶାସନିକ ଅଧିକାରୀ ଆସିଲେଣି ଆସିଛନ୍ତି ସରପଞ୍ଚ ଆସିଛନ୍ତି ବିଡିସି ଆସିଛନ୍ତି କ୍ଷତି ବହୁତ ଜିନିଷ ବାଇକ୍ କ୍ଷତି ହେଇଛି ଘର ଦ୍ୱାରା ଟୋଟାଲି କ୍ଷତି ଘରେ ନଥିଲି ମୁଁ ବଜାର ଯାଇଥିଲି ବଜାର ଆସିଲା ବେଳେ ଜିନିଷଟା ହେଇଛି ଆମର ଗୋଟେ ଘରର ରୋଷେଇ ଘରର କିଛି ଜିନିଷ ଭାତ ରନ୍ଧା ହେଇଥିଲା ସେ ଭାତ ଆଟିକା ତରକାରୀ ସହ କୁଆଡ଼େ ଯାଇଛି ସେ ଘର ଟୋଟାଲି କୁଆଡ଼େ ପଳେଇଛି ଆଉ ଇଏ ଘରର ସବୁ ଉଡ଼େଇକି ଭାଙ୍ଗି ପକେଇଛି କିଛି ଜିନିଷପତ୍ର ବି ନାହିଁ କିଛି ନେଇ ପଳେଇଛି ଆଉ ଏଇରକମ ସମ୍ମୁଖୀନ ମୋର ଗୋଟେ ନାତି ଛୋଟ 4 ବର୍ଷ 5 ବର୍ଷ ଚାଲିଛି ତାକୁ ପବନ ଖପାଡ଼ିଥିଲା ଆମ ସେ ଝିଅଟିଏ ତାକୁ ବଞ୍ଚେଇଦେଲା ତାକୁ ଧନ୍ୟଦା ଯାହା ହଉ ତା ଟିକେ 8 ଘଣ୍ଟା ଛିଣ୍ଡି ଯାଇଛି ଯାହା ହଉ ସେ ବଞ୍ଚିଯାଇଛି ଆଉ ମୁଁ ତ ଆସିଛି ଦେଖିବାକୁ ଏରକମ ଅବସ୍ଥା ଆଉ ଆମେ କ'ଣ ଖାଇବା ପିଇବା ବନ୍ଦ କିଛି ନାହିଁ କେତେ ଲୋକଙ୍କର ଏଇଭଳିଆ କ୍ଷତି ହେଇଛି ଆମର ଏଇ 4-5 ଘର ହବ କେତେ ଲୋକ ଚାରି ପାଞ୍ଚ ଲୋକ ଘର ହବ ଆଜ୍ଞା ଲୋକ ତଥାପି 30 ପାଖାପାଖି ହେବ ଟିକେ ନାଁଟା କ'ଣ କହିଲ ପ୍ରତିନା ଦାସ କ'ଣ କହିବେ ଯେଉଁ ହସ୍ତିଶଣ୍ଡା ପଡ଼ିଲା ତାପରେ କିଭଳି ଅବସ୍ଥାରେ ଆପଣ ଅଛନ୍ତି କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଛି ହସ୍ତିଶଣ୍ଡା ପଡ଼ିଲା ଘର ଦ୍ୱାର ଉଡ଼ି ଆଡ଼ି ଭାଙ୍ଗି ଭାଙ୍ଗି ଗଲା ଛୁଆଙ୍କ କପଡ଼ା ପତ୍ର ସବୁ ଶୁଖେଇଥିଲେ ଗାଧି ପାଧି ଆସିକି ଖାଇବା ପାଇଁ ତ ଯାଉଥିଲା ଖାଇପାରୁନାହାନ୍ତି ଭାତ ଥାଳି ସହ ସବୁ ହାଣ୍ଡି ଆଟିକା ସବୁ ପଳେଇଛି ପିଲାଙ୍କର ସାର୍ଟ ପ୍ୟାଣ୍ଟ ଏଇ ଛୋଟ ଛୋଟ ପିଲା ହେଇ ତାଙ୍କ ସାର୍ଟ ପ୍ୟାଣ୍ଟ ସବୁ ଉଡ଼ି ଯାଇଛି ସେ ଭାଇଟି ବେପାରକୁ ଯାଇଥିଲା ଖଟିନେ ଖାଇବ ବେପାରକୁ ଯାଇଥିଲା ବେପାରରେ ଆସିକି ପ୍ୟାଣ୍ଟ ସାର୍ଟ ଗାଧି ଆଇଛି ଭାତ ଇଏ ଛୁଇଁ ଦେଇକିଣି ସବୁ ଖାଉଛି ପବନ ଆସିଲା ସେ ତାର ଉଡ଼ି ଆଡ଼ିକି ପଳେଇଲା ଆଉ ଖାଇନାହାନ୍ତି ତ ସେମିତି ଉପାସ ରହିଛନ୍ତି ସେ ଚୁଡ଼ା 2 ବିସ୍କୁଟ୍ ଦେଖନ୍ତି ଦେଇଯାଇଥିଲେ ସେଇଆକୁ ସେ ଛୁଆ ଖାଇଛନ୍ତି ଆପଣ ଖାଇନାହାନ୍ତି କାଲି ରାତି ପାଇନେ ସେ ଲଘୁଚାପ ଲଘୁଚାପ ବର୍ଷା ହେବ ଇଏ କେମିତି ରହିବେ ଇଏ ଛୋଟ ଛୋଟ ଛୁଆଙ୍କୁ ନେଇ କେଉଁଠି ରହିବେ ଏଠି ତ ବିଲରେ ଆମର ବି ଘର କାହାରି ସେମିତି ସୁବିଧା ନାହିଁ ଯାଇ ରହିବା ପାଇଁ କେଉଁଠି ରହିବେ ରାତିରେ କେମିତି କାଟିବ କରେଣ୍ଟ ନାହିଁ ରାତିରେ ଯେ ବର୍ଷା ହେବ କେମିତି ରହିବେ ଛୋଟ ଛୋଟ ଛୁଆଙ୍କୁ ହିଁ ନେଇ କରେଣ୍ଟ ନାହିଁ ଆଗରେ କରେଣ୍ଟ ନାହିଁ ସାପ ବ୍ୟାଙ୍କ କୋଉଠି କଣ କେମିତି କଣ ରହିବେ ସରପଞ୍ଚ ଆସିଥିଲେ ସରପଞ୍ଚ କଣ ଚୁଡ଼ା ମୁଠେ ଦେଇ ଯାଇଛନ୍ତି ଆଉ ଚିନି ବିସ୍କୁଟ ମହଣବତୀ ଡିଆଁ ଆଉ କଣ ଦେଇଛନ୍ତି ପାଲ ଯୋଗେଇ ଦେଲେ ସେ ପାଲ ବର୍ତ୍ତମାନ ସେ ଘରକୁ ସେ ପାଲ ପାଉନି ଅଧା ଭାଇ ଯଦି ବର୍ଷା ହବ ପୁଣି କଣ ସେଇ ତ ବର୍ଷା ହେଲେ କଣ କେମିତି କରିବ ସେ ତମେ ଦେଖ କେମିତି କଣ ରହିବ।